କରମ ପର୍ବ 2024 ପାଇଁ ଚଳଚଞ୍ଚଳ ଭୀମକୁଣ୍ଡ ନିକଟସ୍ଥ ଡୁମୁରିଆ ଅଞ୍ଚଳ ସମ୍ଭାବନା ଓ ଅଙ୍କୁରୋଦମର ପ୍ରତୀକ ଭାବେ ପରିଚିତ କରମ ପର୍ବ ବିଭିନ୍ନ ସମୟରେ ସୃଷ୍ଟିର ବାସ୍ତବ ତତ୍ତ୍ୱକୁ ପ୍ରତୀକାତ୍ମକ ଭାବେ ଉପସ୍ଥାପନ କରୁଥିବା ଏହି ପର୍ବକୁ କୁଡ଼ୁମି ସମ୍ପ୍ରଦାୟର ଲୋକମାନେ କେଉଁ କାଳରୁ ପାଳନ କରିଆସୁଛନ୍ତି ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଉତ୍ତର ଓଡ଼ିଶା ଓ ପଡ଼ୋଶୀ ଝାଡ଼ଖଣ୍ଡର ରାଜ୍ୟରେ ଲୋକମାନେ ସାତ ଦିନ ଧରି ପାଳନ କରୁଥିବା ଏହି ପର୍ବର ପ୍ରଥମ ଦିବସରେ କେନ୍ଦୁଝର ଜିଲ୍ଲା ପାଟଣା ନିକଟସ୍ଥ ପୁଣ୍ୟତୋୟା ବୈତରଣୀ ନଦୀରୁ ବାଲି ଉତ୍ତୋଳନ କରିଛନ୍ତି ଜୋଆ ଭାବେ ପରିଚିତ ପ୍ରଥମ ଦିନର ଏହି କାର୍ଯ୍ୟକ୍ରମରେ କୁମାରୀ କନ୍ୟାମାନେ ବାଲି ଉଠାଇ ସୁସଜ୍ଜିତ ରଥରେ ନାଚ ଗୀତ ଓ ଶୋଭାଯାତ୍ରାରେ ଡୁମୁରିଆ ଗାଁକୁ ନେଇଛନ୍ତି ଆମର ଧାନବେଣୀ ନଦୀ ଘାଟରୁ ବାଲି ଉଠା ହେଉଛି ଏଇଠୁ ଆମେ ବାଲି ଉଠାଇକି ନେଇକି ଯିବୁ ଡୁମୁରିଆରେ ଏବର୍ଷ ରାଜ୍ୟସ୍ତରୀୟ ଦେଶ କରମ ପର୍ବ ହେଉଛି ଆମର 14ରେ ହେବ ଆମର କରମ ପୂଜା 15ରେ ରହିଛି ଆମର ଆଖଡ଼ା ଭତ୍ତା ତେଣୁ 8ରୁ 15 ପର୍ଯ୍ୟନ୍ତ ଆମର ଯାତ୍ରା ଲାଗି ରହିବ କୁଆଣ୍ଡି ଝିଅମାନେ କରନ୍ତି ଆଉ ଯାହାର ଭାଇମାନେ କି ଘର ସମସ୍ତେ କେମିତି ଭଲରେ ରହିବେ ସେଥିପାଇଁ କର୍ମା ପୂଜା କରାଯାଏ ସାତ ଦିନ ଧରି ବେଶ ଧୁମଧାମରେ ପାଳିତ ହେଉଥିବା ଏହି ପର୍ବର ପ୍ରଥମ ଦିନ ଜାୱା ଉଠା ଭାବେ ପରିଚିତ ପବିତ୍ର ବୈତରଣୀ ନଦୀରୁ କୁମାରୀ କନ୍ୟାମାନେ ଭିଜା ବାଲି ଉତ୍ତୋଳନ କରି ଟୋକେଇରେ ଶସ୍ୟ ରୋପଣ କରିଛନ୍ତି ଶସ୍ୟ ରୋପିତ ଟୋକେଇ ଯାହାକି ଜାୱା ଡାଲା ଭାବେ ପରିଚିତ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ଜାୱା ଡାଲାକୁ ସୁସଜ୍ଜିତ ରଥରେ ଶୋଭାଯାତ୍ରାରେ କରମ ପୂଜା ସ୍ଥଳକୁ ଯାତ୍ରା କରିଛନ୍ତି ଏହି ପର୍ବରେ ଶହ ଶହ ସଂଖ୍ୟାରେ କୁଡ଼ୁମି ସମ୍ପ୍ରଦାୟର ମହିଳା ଓ ଯୁବତୀ ସାମିଲ ହୋଇଥିବା ବେଳେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ସ୍ଥାନୀୟ ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ଉତ୍ସାହିତ କରିବା ସହ ଅଭିନନ୍ଦନ ଜଣାଇଛନ୍ତି ଏ କରମ ପର୍ବ ହେଉଛି ଆମର କେତେ ହଜାର ବର୍ଷ ପୂର୍ବରୁ ପାଳନ ହୋଇଆସୁଛି ତାହା କହିବା ମୁସ୍କିଲ ନଦୀରୁ ବାଲି ଆଣି ତା ଭିତରେ ସାତ ପ୍ରକାରର ଡାଲି ଜାତୀୟ ମଞ୍ଜି ବୁଣିଲେ ଏବଂ ସେ ତାକୁ ଅଙ୍କୁରୋଦ୍ଗମ କରିବେ ଆଜିଠାରୁ ଏବଂ ଆମର ଏନ୍ତୁଡ଼ି ଶାଳରେ ଯେଉଁ ନିୟମକାନୁନ ଥାଏ ସାଧାରଣତଃ ଆଜିଠାରୁ ତାଙ୍କ ପାଖରେ ସେ କଟକଣା ଲାଗୁ ହେଲା ସେଇଟାକୁ ସେମାନେ ଆଜିଠାରୁ ସେ ଆମେ ଯେଉଁ ଜାୱା କହୁଛୁ ଜାୱାର ମା ହେଲେ আমরা যে কি প্রকৃতি পূজারী আমাদের সমাজ আমাদের কুর্মী যা প্রকৃতি পূজারী তার জন্য আমরা ইয়ে পরব পালন একাদশী যা কি করম একাদশী পালন করা যায় ওটাকে যেটা কি আমাদের সমাজের আমাদের ভালো চাষ হবে আমরা আমাদের সমাজের লোক ভালো রইবে তার জন্য এটা করা যায় সাত দিন জবে হবে ওই দিন আমরা করম রাজাকে সাত সমুদ্র পারে আছে ওই দিন আমরা লিঙ্কুন ঘরকে আসবো ওই দিন আমরা রাত সারা নাচ ডাকিং খেলকুদ করিকি নাচবো আমরা পূজা করিকু নাচবো সামূহিক ভাবরে এই পর্বকু 2016 মসিহাটারু রাজ্যস্তরীয় ভাবে পালন করা যাচ্ছে ମହା ଆଡମ୍ବରରେ ପାଳିତ ହୋଇ ଆସୁଥିବା ଏହି ପର୍ବ ଏବେ କେବଳ କୁଡ଼ୁମି ସମ୍ପ୍ରଦାୟରେ ସୀମିତ ହୋଇନାହିଁ ସମୟାନୁକ୍ରମେ ଏହି ପର୍ବ ଏବେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଆଦିବାସୀମାନେ ଆପଣାଇ ନେଇଛନ୍ତି କେନ୍ଦୁଝର ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ